ମାନ୍ୟବର, ଟିକେ ମୁହଁ ଦେଖ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଷ୍ଟାର୍ଟ କରେ ଆଜିର ବ୍ଲଗ୍ଟି। ଆମେ ଆସି ପହଞ୍ଚି ଯାଇଛୁ କଟିକଟା ଛକରେ। କିଛି କିଣାକିଣି କଲୁ, ତାପରେ ଚାଲୁ ଆମେ। ଫାଇନାଲି ଆସି ମୁଁ ପହଞ୍ଚିଗଲି ମୋ ଦିଦି ଘରେ। ତା ଦେହ ଖରାପ ଅଛି ତ ଆମେ ଆସିଛୁ ଦେଖିବାକୁ। ମାମା କତିକି ପଳେଇଲା, ଚିହ୍ନି ଗଲୁ ସେ ମାମାକୁ। ଚିହ୍ନି ପାରୁନ କି? ତାହେଲେ ମାମା ଏଠି କୋଉଠୁ ଆଇଲା ନା କଣ? ଆସନ୍ତୁ ଦେଖିବା, ବାବୁ ଆମର ଏଠି କଣ କରୁଛନ୍ତି। ପୁଅ ପାଇଁ ଚାହା ଶୀତଳ କରୁଛନ୍ତି, ସର୍ବତ ଭଳି ଫେଣ୍ଟୁଥିଲେ। ଇଏ ହଉଛନ୍ତି ମୋ ଭିଣେଇ। ଏ, ତମ ଟୋପି ଭଲ ହେଇଛି, ଦେଉଳ ଉଠିଛି ଟୋପିରେ। ମୋ ଟୋପି ଦେଖି ସେ କହିଥିଲେ ତ ସେଥିପାଇଁ ମୁଁ ବି ଟିକେ କହିଦେଲି। ଆଉ ବରା, ତରକାରୀ, ଚାହା, ବିସ୍କୁଟ ସବୁ ଦେଇଥିଲେ ଖାଇବା ପାଇଁ। ଆଉ ଏଠି ମୁଁ ଚା ପିଉଛି। ଚା ବହୁତ ଗରମ ବି ଅଛି। ଆଉ ଦିଟା ପାଗଳ ଏଠି କଣ କରୁଛନ୍ତି? ଚାରେ କିଏ ବରା ବୁଡେଇକି ଖାଏ? ମୋ ଦିଦି ଏଠି ବରା ତରକାରୀରେ ସେଇ ଗଣ୍ଠିଆ ଟିକେ ପକେଇଦେ, ମୁଁ ଖାଇଦେଲି। ସାଗର ମାମୁଁ, ଚାନୁ ମାମୁଁ। ମୋ ନନା ଏଠି ମାଛ କାଟୁଛନ୍ତି। ଯେହେତୁ ସେ ଟିକେ ମାଛ ବେପାରୀ, ଭଲ କାଟିବେ, ତ ତାଙ୍କୁ ଧରେଇ ଦେଇଛନ୍ତି। ଏଇ ଧଣିଆ ଚୋରି ହେଲା। ମୋ ଦିଦି ଆଉ ମୋ ବୋଉକି ବି ଏଠି ଟିକେ ମୋତେ ହେଲ୍ପ କରୁଛନ୍ତି। ମୋ ଦିଦି ଆଉ ସବୁ କ'ଣ ଲଗେଇଛି ଦେଖିବା। ଜଣ ଖାଇବେ। ଇଏ ପାଳଙ୍ଗ ବାଗିଆ ଦେଖାଉନି, ବରକୋଳି ପତ୍ର ଗୁରା ଗଧା ହେଇ ପଡୁଛି। କାଇଁ ତ ହେଇବେ। ହଁ ବେ, ହେଇଛି, ହେଇଛି ଜମା ଚାରିଟା। ପାଳଙ୍ଗ ଶାଗ ଦିଟା ତୋଳିଲି, ଘରକୁ ନେବି। ଜଳଙ୍ଗ ମାଛ ଯେ ଖାଇବ, ଗରମ ପାଣି ଆଗେ ପୁରେଇବ। ଆଉ ଫୁଟିବନି କି ଗନ୍ଧେଇବନି। ମୋ ନନା କଥା ମାନିକି ଟିକେ ଟ୍ରାଏ କଲି। ଆଉ ଏଠି ମାଛ ଭାଜୁଛି ଆଉ ଫୁଟୁନାହିଁ ବି। ରୋଷେଇ ସରିଲା ଆଉ ମୋ ନନା ଆଉ ମୋ ହଜବେଣ୍ଡ କି ଖାଉଛନ୍ତି। ଆଗରୁ କହି ରଖୁଛି, ଏଇଟା ସଣ୍ଡେର ଭିଡ଼ିଓ ଆଉ ମୁଁ ଆଇଁଷ ଖାଏନି। ଆଉ ମୋ ପାଇଁ ହୋଟେଲରୁ ଯାଇକି ପନିର ତରକାରୀ ନେଇକି ଆସିଛନ୍ତି। ମୁଁ ଏଠି ଖାଉଛି। ମୋ ଖାଇବା ଏଠି ସରିଗଲାଣି ଆଉ ମୋ ହଜବେଣ୍ଡଙ୍କର ବି ସରିଗଲାଣି। ଆମେ ଏବେ ଯିବୁ ଘରକୁ। ଏବେ ଛେଳିର ଝିଅ ପୁଅ ହେଲା। ଆଉ ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ବାଏ।